କାଠ ଫାଳିଆରେ ମାଆକୁ ପିଟି ପିଟି ହତ୍ୟା କଲା ପୁଅ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଖଇରମାଳ ଗ୍ରାମରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ସୂଚନା ମୁତାବକ ଆଜି ଭୋରରୁ ମାଆ ସତ୍ୟଭୋଇ ଯାହାଙ୍କ ବୟସ 60 ବର୍ଷ ହେବ, ଦାନ୍ତ ଘଷିବା ପାଇଁ ଘରୁ ବାହାରକୁ ଯିବା ସମୟରେ ତାଙ୍କ ନିଜ ପୁଅ ଗଣେଶ ଭୋଇ ମାଆଙ୍କ ମୁଣ୍ଡରେ କାଠ ଫାଳିଆରେ ଆକ୍ରମଣ କରିଥିଲେ, ଫଳରେ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଥାନାକୁ ଆଣିଥିଲେ। ଅଭିଯୁକ୍ତ ପୁଅର ମାନସିକ ସ୍ଥିତି ଠିକ୍ ନଥିବା ଆଲୋଚନା ହେଉଛି। ପୋଲିସ ସବୁକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବିନିକା ଡାକ୍ତରଖାନାକୁ ପଠାଇବା ସହ ଅଭିଯୁକ୍ତକୁ ପଚରାଉଚରା କରୁଥିବା ଜଣାଯାଇଛି।